हसी हसी कोटिपति हेले युवक आश्चर्य लाଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ ଯାହା କପ୍ ଧରି ହସି ହସି ହେଉଛନ୍ତି ଭାଇରାଲ। ତେବେ ଥରେ ଶୁଣି ଦିଅନ୍ତୁ ତାଙ୍କ ଖୋଲା ହସକୁ। ଆପଣ ବି ନିଶ୍ଚୟ ତାଙ୍କୁ ଦେଖି ସାରିଥିବେ ଯିଏକି ଏବେ ଖୁବ୍ ଭାଇରାଲ ହେଉଛନ୍ତି। ଯୁବକଙ୍କ ନାମ ହେଉଛି ଅରୁଣ। ଜାଣନ୍ତୁ କେମିତି ଓ କେତେ ଟଙ୍କାର ମାଲିକ। ତେବେ ଏହି ଭିଡିଓଟି କୌଣସି ଯୋଜନାବଦ୍ଧ ଭାବରେ କରାଯାଇନଥିଲା। ଦିନେ ଅରୁଣ ଚାହା ପିଇବା ସମୟରେ ତାଙ୍କ ସାଙ୍ଗ କିଛି ମଜାଦାର କଥା କହିଥିଲେ ଆଉ ଏହାପରେ ଅରୁଣ ଖୁବ୍ ହସିଥିଲେ ଆଉ ଏହି ହସକୁ ତାଙ୍କ ସାଙ୍ଗ ନେହେରୁ ମୋବାଇଲରେ ରେକର୍ଡ ମଧ୍ୟ କରିଥିଲେ ଆଉ ପରେ ସୋସିଆଲ ମିଡିଆରେ ଭିଡିଓଟିକୁ ପୋଷ୍ଟ ମଧ୍ୟ କରିଥିଲେ ଆଉ ଏହା ମାତ୍ର କିଛି ଦିନ ଭିତରେ ହିଁ 50 ମିଲିୟନ ଭ୍ୟୁରୁ ଅଧିକ ଯାଇଥିଲା ଆଉ ଏବେ ଏହା ଟ୍ରେଣ୍ଡ ପାଲଟିଥିଲା ଯାହାକୁ ଡିଜିଟାଲ କ୍ରିଏଟର ଓ ରିଲ୍ସ ମେକର ମାନେ ତାଙ୍କ ଭିଡିଓରେ ହସ ଜାଗାରେ ବ୍ୟବହାର କରୁଛନ୍ତି ଆଉ ଯାହାକୁ ସମସ୍ତେ ଖୁବ୍ ଭଲ ପାଇବା ମଧ୍ୟ ଦେଉଛନ୍ତି ଆଉ ଏଭଳି ଭାବରେ ସେ ଏବେ ଖୁବ୍ ଫେମସ୍। ଚତୁର୍ଥ ଶ୍ରେଣୀରୁ ପାଠପଢ଼ା ଛାଡ଼ିଥିଲେ ଆଉ ଏବେ ଚିହ୍ନା ମୁହଁ ପାଲଟିଥିବାରୁ ପୁଣି ପାଠ ପଢ଼ୁଛନ୍ତି ଆଉ 10ମ ଶ୍ରେଣୀ ମଧ୍ୟ ପାସ୍ କରିଛନ୍ତି। ତେବେ ତାଙ୍କର ଏହି ହସ ତାଙ୍କର ପରିଚୟ ବଦଳାଇ ଦେଇଛି। ତାଙ୍କର ସ୍ୱପ୍ନ ମଧ୍ୟ ଖୁବ୍ ଅନେକ। ସୋସିଆଲ ମିଡିଆ ତାଙ୍କୁ ନୂଆ ପରିଚୟ ଦେଇଛି ଆଉ ଜୀବନକୁ ବଦଳାଇ ଦେଇଛି। ହସି ହସି କୋଟିପତି ହୋଇଛନ୍ତି ଏହି ଯୁବକ ଅରୁଣ। ତେବେ ଦାରିଦ୍ର୍ୟତା ଏବେ ତାଙ୍କର ଆଉ ନାହିଁ କାରଣ ତାଙ୍କର ହସ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି ଆଉ ଏହି ହସି ହସି ସେ ଖୁବ୍ ପଇସା ମଧ୍ୟ କମେଇଲେଣି ଆଉ ତା ସହ ଦର୍ଶକଙ୍କର ଅନେକ ଭଲ ପାଇବା ମଧ୍ୟ। ପୁରା ବିଶ୍ୱ ତାଙ୍କର ଏହି ହସ ଦେଖି ହସୁଛି। ତେବେ ତାଙ୍କ ଗାଁର ନାମ ପୁଚନାପାଲି। ତେଲେଙ୍ଗାନାର ଜୟଶଙ୍କର ଭୁପାଲପାଲି ଜିଲ୍ଲାରେ ଏହି ଗାଁ ରହିଛି। ତେବେ ଅରୁଣ ହେଉଛନ୍ତି ଜଣେ ସାଧାରଣ ଯୁବକ। ସେ ପରିବାର ପ୍ରତିପୋଷଣ ପାଇଁ ଠେଲା ଗାଡ଼ିରେ କାମ କରନ୍ତି କିନ୍ତୁ ଦିନେ ଚାହା ପିଉ ପିଉ ତାଙ୍କ ଭିଡିଓ ହୋଇଯାଇଥିଲା ଭାଇରାଲ। ଏହି ହସକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ। ଆଉ କିଛି ଦିନ ମଧ୍ୟରେ ହିଁ ଭାଇରାଲ ହୋଇଯାଇଥିଲା। ତେବେ ସୋସିଆଲ ମିଡିଆରେ ଚିହ୍ନା ମୁହଁ ହୋଇଥିବା ଅରୁଣ ଏବେ ପୁଣି ପାଠ ପଢୁଛନ୍ତି। ତେବେ ପାଠ ପଢି ଅନେକ କିଛି କରିବେ ଏବଂ ତାଙ୍କର ସ୍ୱପ୍ନ ରହିଛି ଅସୀମାରି। ତେବେ ଆପଣ ଏହି ଭିଡିଓଟି ଦେଖିଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ ରିପବ୍ଲିକ 24 ନ୍ୟୁଜ୍।